ମାନେ ତାଙ୍କର ଦଶ ମାସର ଦରମା ପାଇନାହାନ୍ତି, ଛତିଶ ମାସର ପ୍ରୋଭିଡେଣ୍ଟ ଫଣ୍ଡ ଜମା କରିନାହାନ୍ତି କମ୍ପାନୀ କର୍ତ୍ତୃପକ୍ଷ, ଆପଣଙ୍କ ଅଠର ମାସର ଆପଣଙ୍କର ସୋସାଇଟି ପଇସା ଜମା କରିନାହାନ୍ତି ଏବଂ ଏଲ୍ ଆଇ ସି ପଇସା କେତେ ଅଠେଇଶ ମାସ, ଅଠେଇଶ ମାସ ହେଲା ଏଲ୍ ଆଇ ସି ପଇସା ତାଙ୍କ ଜମା କରିନାହାନ୍ତି ଏବଂ ବୋନସ୍ ବି ଦୁଇ ବର୍ଷର ଚଉଦ ପନ୍ଦର ପନ୍ଦର ଷୋହଳ ବୋନସ୍ ବି ଦୁଇ ବର୍ଷ ତାଙ୍କର ବର୍ତ୍ତମାନ ଦେଇନାହାନ୍ତି ଏବଂ କାହାରି ସିନ୍ସିୟରିଟି ନେଇ ଆମର ବିଏସ୍ଏଲ୍ କର୍ମଚାରୀମାନେ ପ୍ରାୟ ପ୍ରାୟ ସମସ୍ତଙ୍କ ଦ୍ୱାରସ୍ଥ ହୋଇଛନ୍ତି, ପ୍ରଶାସନର ସରକାରର ମନ୍ତ୍ରୀ ମହୋଦୟମାନଙ୍କୁ ଦ୍ୱାରସ୍ଥ ହୋଇଛନ୍ତି କିନ୍ତୁ କେହି କର୍ଣ୍ଣପାତ କରୁନାହାନ୍ତି। ସମସ୍ତଙ୍କର ଏକଦମ ପୁରା ନିହାତି ଗୋଟେ ଏକଦମ ପୁରା ଏତେ ଜୋର ଅବହେଳା ଯେ ବର୍ତ୍ତମାନ ବାର ଦୁଆରୁ ଶୁଣ୍ଢି ପିଣ୍ଡା ହେଉଛନ୍ତି ଆମର କର୍ମଚାରୀମାନେ। ସେଥିପାଇଁ ଆମେ କୋଡ଼ିଏ ତାରିଖରେ ବିରୁଦ୍ଧପୁରରେ ଟୋକନ ମଶାଲ ଜୁଲୁସ୍ କରୁଛୁ ଏବଂ ଏକୋଇଶ ତାରିଖରେ ବୀରମିତ୍ରପୁର ବନ୍ଦ ଲାଗି ଆମେ ଡାକରା ଦେଇଛୁ।